ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 94ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ପୂର୍ବାହ୍ନ 11ଟାରେ କରିବେ ସମ୍ବୋଧନ। ଦେଶ ତଥା ବିଦେଶ ଲୋକଙ୍କ ସହ କରିବେ ଭାବ ବିନିମୟ। କାର୍ଯ୍ୟକ୍ରମ ଦେଖିବା ପାଇଁ ହିମାଚଳ ପ୍ରଦେଶରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ବିମାନ ଉତ୍ପାଦନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଦେଶର ଘରୋଇ କ୍ଷେତ୍ରରେ ପ୍ରଥମ ବିମାନ ଉତ୍ପାଦନ ସୁବିଧା। ସାଧାରଣ ନାଗରିକ ଉଦ୍ଦେଶ୍ୟରେ ବିମାନ କରାଯାଇପାରିବ ବ୍ୟବହାର। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 21,935 କୋଟି। ଆଜି ସୁପର ସେଣ୍ଟରରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ପର୍ଥରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ମୁକାବିଲା ଉପରେ ସମସ୍ତଙ୍କ ନଜର। ଭୋଲ୍ଟେଜ୍ ପ୍ରଚାରରେ ଦୁଲୁକୁଛି ଧାମନଗର। ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ନଭେମ୍ବର 1ରେ ସରିବ ନିର୍ବାଚନ ପ୍ରଚାର। ଗୁଜରାଟରେ ୟୁନିଫର୍ମ ସିଭିଲ କୋଡ୍ ପାଇଁ ପଥ ପରିଷ୍କାର। ପ୍ରସ୍ତାବରେ ମୋହର ଲଗାଇଲା ଭୂପେନ୍ଦ୍ର ପଟେଲ ସରକାର। ୟୁନିଫର୍ମ ସିଭିଲ କୋଡ୍ ଆଣିବ ସମାଜରେ ଏକତା। ଭେଦଭାବ ଦୂର କରିବ ସମାନ ନାଗରିକ ସଂହିତା।